ବଲିଉଡ଼ର କଥା ଆସିଲେ କିଛି ନା କିଛି ହଟକେ ଘଟଣା ସାମ୍ନାକୁ ଆସେ। ବଲିଉଡ଼ର ଖବର କେବଳ ନୂଆ ନୂଆ ଫିଲ୍ମକୁ ନେଇ ଆସେନି, ବରଂ ହିରୋ ହିରୋଇନ୍ଙ୍କ ଜୀବନରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ନେଇ ବି ଆସେ। ଆପଣମାନେ ତ ଜାଣନ୍ତି ଆମ ଭାରତରେ ସିନେମା ପ୍ରେମୀ ଓ ବଲିଉଡ଼ର ପ୍ରେମୀଙ୍କ ସଂଖ୍ୟା ଖୁବ୍ ଅଧିକ। ତେଣୁକରି ଆଜି ବି ସେମିତି ଜଣେ ଚର୍ଚ୍ଚିତ ହିରୋ ଓ ହିରୋଇନ୍ଙ୍କ ଖବର ଜାଣିବା, ଯେଉଁମାନେ ପ୍ରାୟତଃ 2 ମାସ ହେବ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଲୋକଙ୍କ ଚା ଖଟି ପର୍ଯ୍ୟନ୍ତ ସବୁଠି ଛାଇ ହୋଇ ରହିଛନ୍ତି। ବର୍ତ୍ତମାନ ବଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ହେଉଛନ୍ତି ଭିକି ଓ କ୍ୟାଟ୍ରିନା। ସେ ଏବେ ସମସ୍ତଙ୍କର ମୋଷ୍ଟ ପପୁଲାର ତଥା ଲୋକପ୍ରିୟ କପଲ। ନିକଟରେ କ୍ୟାଟ୍ରିନା ଏବଂ ଭିକିଙ୍କ ବିବାହକୁ 1 ମାସ ପୂରିଗଲାଣି। ସେ ବିବାହ ପରେ ଦୁହେଁ ଏକାଠି ପ୍ରଥମ ଥର ପାଇଁ ବଡ଼ଦିନ ପାଳନ କରିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା। ଏବେ ପୁଣି ଦୁହେଁ ଏକାଠି ଆଉ ଏକ ପୂଜା ମଧ୍ୟ କରୁଛନ୍ତି, ଯାହାର ଫଟୋ ପୁଣି ଥରେ ଦର୍ଶକ ଦେଖିବାକୁ ପାଇଛନ୍ତି। ଲୋଡ଼ି ପର୍ବ ଦେଶର ଅନେକ ସ୍ଥାନରେ ପାଳନ ହୁଏ, ଆଉ ଏଥର କ୍ୟାଟ୍ରିନା ଓ ଭିକି ଦୁହେଁ ମିଶି ଲୋଡ଼ି ପର୍ବ ପାଳନ କରିଛନ୍ତି। ବିଶେଷ କରି ପଞ୍ଜାବ ସମେତ ଉତ୍ତର ଭାରତରେ ଏହି ପର୍ବର ବହୁତ ଗୁରୁତ୍ୱ ରହିଛି। ବଲିଉଡ଼ର ଅନେକ ସେଲିବ୍ରିଟି କପଲ ଅଛନ୍ତି, ଯେଉଁମାନେ ଏହାକୁ ଖୁବ୍ ଧୁମ୍ଧାମ୍ରେ ପାଳନ କରନ୍ତି। ହେଲେ ଏବେ କ୍ୟାଟ୍ରିନା ଓ ଭିକି ମଧ୍ୟ ଏହାକୁ ଖୁବ୍ ଉତ୍ସାହର ସହ ଏକାଠି ପାଳନ କରିଥିଲେ। କ୍ୟାଟ୍ରିନା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅନେକ ଫଟୋ ପୋଷ୍ଟ କରିଛନ୍ତି। ଏହାରି ମଧ୍ୟରେ ସେ ଶେୟାର ହୋଇଥିବା ଗୋଟିଏ ଫଟୋଗୁଡ଼ିକରେ ଦୁହେଁ ଏକାଠି ନଜର ଆସିଛନ୍ତି। ଦୁହେଁ ଏକାଠି ଲୋଡ଼ି ନିଆଁ ଜଳାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କ୍ୟାଟ୍ରିନା ଏକ ଟ୍ରାଡିସନାଲ ଲୁକ୍ରେ ଏବଂ ଭିକି ଏକ ଜେଣ୍ଟଲମ୍ୟାନ୍ ଲୁକ୍ରେ ଦେଖିବାକୁ ମିଳିଛନ୍ତି। ଦୁହେଁ ଖୁବ୍ ଖୁସି ଥିବାର ନଜର ମଧ୍ୟ ଆସୁଛନ୍ତି। ତେବେ କ୍ୟାଟ୍ରିନାଙ୍କ ଦ୍ୱାରା ଶେୟାର ହୋଇଥିବା ଏହି ଫଟୋଗୁଡ଼ିକ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି, ଏବଂ ତାଙ୍କ ପ୍ରଶଂସକମାନେ କମେଣ୍ଟ ଦେଇ ବହୁତ ପ୍ରେମ ମଧ୍ୟ ବ୍ୟକ୍ତ କରୁଛନ୍ତି। ସମସ୍ତେ ଜାଣିଛନ୍ତି ଭିକି ଏବଂ କ୍ୟାଟ୍ରିନାଙ୍କ ବାହାଘର କେମିତି ରୋମାଞ୍ଚକର ହୋଇଥିଲା, କେତେ ଆଲିଶାନ ବଙ୍ଗଲାରେ ତାଙ୍କର ବିବାହ ହୋଇଥିଲା। ତେବେ ଏହି ବାହାଘରକୁ ଲୁକାୟିତ ଅବସ୍ଥାରେ ଏହି ଦୁଇ ଯୋଡ଼ି ପାଳନ କରିଥିଲେ, ହେଲେ ତଥାପି ଲୋକଲୋଚନକୁ ଆସିବା ପାଇଁ ତାଙ୍କୁ ମାତ୍ର 15 ଦିନର ସମୟ ଲାଗିଥିଲା। ତାପରେ ସମସ୍ତଙ୍କ ସାମ୍ନାରେ ଭିକି ଓ କ୍ୟାଟ୍ରିନାଙ୍କ ଯୋଡ଼ି ସମସ୍ତେ ଦେଖିବାକୁ ପାଇଥିଲେ।